Hello friends, welcome to my channel. ଆଜି ଆସନ୍ତୁ ଜାଣିବା ଭାରତର ଜାତୀୟ ପ୍ରତୀକର ନାମ ଗୁଡ଼ିକ ବିଷୟରେ। ଭାରତର ଜାତୀୟ ପିତା କିଏ? ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କୁ ଭାରତର ଜାତୀୟ ପିତା ବୋଲି କୁହାଯାଏ। ପ୍ରଶ୍ନ 2, ଭାରତର ଜାତୀୟ ପଶୁର ନାମ କ'ଣ? ଭାରତର ଜାତୀୟ ପଶୁର ନାମ ହେଉଛି ବାଘ। ତୃତୀୟ ପ୍ରଶ୍ନ, ଭାରତର ଜାତୀୟ ପୁଷ୍ପର ନାମ କ'ଣ? ଜାତୀୟ ଫୁଲର ନାମ ହେଉଛି ପଦ୍ମଫୁଲ। ଚତୁର୍ଥ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର ହେଉଛି ମୟୂର। ମୟୂର ହେଉଛି ଜାତୀୟ ପକ୍ଷୀର ନାମ। ପଞ୍ଚମରେ ହେଉଛି ଭାରତର ଜାତୀୟ ଭାଷାର ନାମ କ'ଣ? ଆମ ଭାରତର ଜାତୀୟ ଭାଷାର ନାମ ହେଉଛି ହିନ୍ଦୀ ଭାଷା। ପ୍ରଶ୍ନ, ଭାରତର ଜାତୀୟ ଖେଳର ନାମ କ'ଣ? ଆମ ଜାତୀୟ ଖେଳର ନାମ ହେଉଛି ହକି ଖେଳ। ହକି ହେଉଛି ଭାରତର ଜାତୀୟ ଖେଳ। ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ପତାକା କ'ଣ? ତ୍ରିରଙ୍ଗା ପତାକାକୁ ଆମ ଭାରତର ଜାତୀୟ ପତାକା ବୋଲି କୁହାଯାଏ। ପ୍ରଶ୍ନ 8, ଭାରତର ଜାତୀୟ ସଙ୍ଗୀତ କ'ଣ? ଜାତୀୟ ସଙ୍ଗୀତ ହେଉଛି ଜନଗଣମନ ଅଧିନାୟକ। ଭାରତର ଜାତୀୟ ସଂକେତର ନାମ କ'ଣ? ଜାତୀୟ ସଂକେତର ନାମ ହେଉଛି ଅଶୋକ ସ୍ତମ୍ଭ। ପ୍ରଶ୍ନ 10, ଭାରତର ଜାତୀୟ ଧ୍ୱନି କେଉଁ ଧ୍ୱନିକୁ କହିଥାଉ? ଆମେମାନେ ଭାରତର ଜାତୀୟ ଧ୍ୱନି ଶଙ୍ଖ ଧ୍ୱନିକୁ କୁହାଯାଏ। ଦେନ୍ ହେଉଛି ଭାରତର ଜାତୀୟ ପୋଷାକର ନାମ କ'ଣ? ଜାତୀୟ ପୋଷାକର ନାମ ହେଉଛି ଧୋତି ଓ ପଞ୍ଜାବୀ। ଭାରତର ଜାତୀୟ ଜୀବିକା କ'ଣ? ଭାରତର ଜାତୀୟ ଜୀବିକା ହେଉଛି କୃଷି କାମ। କୃଷି କାମକୁ ଭାରତର ଜାତୀୟ ଜୀବିକା କୁହାଯାଏ। ଆମ ଭାରତର ଜାତୀୟ ଫଳର ନାମ କ'ଣ? ଆମ ଜାତୀୟ ଫଳ ନାମ ହେଉଛି ଆମ୍ବ। ଦେନ୍ ଭାରତର ଜାତୀୟ ଗଛର ନାମ କ'ଣ? ଜାତୀୟ ଗଛର ନାମ ହେଉଛି ବରଗଛ। ଲାଷ୍ଟ କୋଶ୍ଚିନ୍, ଭାରତର ଜାତୀୟ ନଦୀର ନାମ କ'ଣ? ଜାତୀୟ ନଦୀର ନାମ ହେଉଛି ଗଙ୍ଗା ନଦୀ।